ଆସୁଛେ ଆମର ପଶ୍ଚିମ ଓଡ଼ିଶାର ପୁର୍ଖା ତିହାର ନୂଆଖାଇ। ହାତେ ଆର୍ କମ୍ ଦିନ ଥିବାର ବେଲ୍କେ ସଭେ ଆଦେ ଲାଗି ପଡ଼ିଛନ୍ ସଜବାଜନେ। ସବୁଥିରୁ ବେଶୀ ଯେନ୍ଟା ଉସତ୍ ଲାଗିଥିସି ସେଟା ହଉଛେ ଜୁହାର ଭେଟ। ଜୁହାର ଭେଟ ଲାଗି ସମସ୍ତେ ପ୍ରସ୍ତୁତି ମୂଲ କରି ସାରିଲେନ। ସମ୍ବଲପୁରର ଟ୍ରାଇବାଲ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟରନେ ବି ପ୍ରସ୍ତୁତି ପ୍ରକ୍ରିୟା ମୂଲ ହେଇଛେ। କେନ୍ତା କାଣା ପ୍ରସ୍ତୁତି କରୁଛନ୍ ସିଧାସଳଖ ଭାବେ ପ୍ରତିକ୍ରିୟା ନେମା। ଆଜ୍ଞା, ନୂଆଖାଇ ଆଉ କମ୍ ଦିନ ରହିଲା, କେନ୍ତା କାଣା ହିସାବରେ ଆପଣ ପ୍ରସ୍ତୁତି ମୂଲ କଲେନ? ସମସ୍ତଙ୍କୁ ମୋର ଆଗରୁ ନୂଆଖାଇ ଜୁହାର। ଯେନ୍ତାକି ଚାଷୀ ଯେନ୍ ଧାନ ଚାଷ କର୍ସି, ପହଲା ଯେନ୍ ଅମଲ କର୍ସି, ପହଲାଟା ମା ସମଲେଇକେ ଭୋଗ ଲଗାସି, ତାପରେ ନୂଆ ଖାଇସନ୍। ହେନ୍ତା ଆମେ କଳାକାରମାନେ ବର୍ଷଯାକ ଯାହା ଶିଖ୍ସୁଁ, ଆମେ ଆମର୍ କଳାଟାକେ ମାଆଙ୍କର ସାମ୍ନାରେ ପରିବେଷଣ କରିକିରି ଆମେ ସେଟା ଭୋଗ ରୂପରେ ଆମେ ତାକୁ ପରସି ଦେସୁଁ। କାଣା ମାନେ ପ୍ରସ୍ତୁତି କରିଛନ୍ ଇ ବର୍ଷ ଡାଲଖାଇ ରସରକେଲି ମେଲାଜଡ଼ ଯାହା କିଛି ଆମର ଟ୍ରେଡ଼ିସନାଲ୍ ଅଛେ, ତାକେ ନେଇକିରି ଗୋଟେ ଆମେ ସୁନ୍ଦର ନୃତ୍ୟ ନାଟିକାଟେ ଯେନ୍ଟାକି ନୂଆଖାଇ ଉପରେ ସେଟା ପରିବେଷଣ କରାଯିବା, ସେଟା ଲେଖା ହେଇଛେ ସ୍କ୍ରିପ୍ଟଟା ନୂଆଖାଇ ଉପରେ। ନନିମାନେ ନାଚୁଥିଲେ, କାଇଁ ଗୀତ ଏଥର ପ୍ରସ୍ତୁତି ଚଲେଇଛନ୍ ନୂଆଖାଇ ଲାଗି? ଏଇଟା ଆମେ ଡାଲଖାଇ କରବାର୍ ଲାଗି ଯାଉ, ଏଇଟା ଡାଲଖାଇର କଲୁ। ହଁ, ଗୀତ ପଦେ ସେଥିରୁ ଗାଇ କରି ଡାଲ ଖାଇବୋ, ଡାଲ ଖାଇବୋ ଧନ, ଡାଲ ଖାଇ ରେ ଧନ, ଡାଲ ଖାଇ ତ ଡାଲ ଖାଇବୋ, ଡାଲ ଖାଇବୋ ମହାନଦୀର ପାଣି କିଡ଼େ ଛିଡ଼ିଲା ଜଗଲ ଜଗଲ ଭିତରେ କାଏ ଟେଙ୍କି ସଲ ବୋଲ, ମହାନଦୀର ପାଣି କିଡ଼େ ଛିଡ଼ିଲା ଜଗଲ ଜଗଲ ଭିତରେ କାଏ ଟେଙ୍କି ସଲ ବୋଲ, ଟେଙ୍ଗିନି ମାଛର ଧନ ସୁରୁ ସୁରୁ କଣ୍ଟା, ଟେଙ୍ଗିନି ମାଛର ଧନ ସୁରୁ ସୁରୁ କଣ୍ଟା, ସୁରୁ ନନି ଗାଧି ଗଲା ବେଲେ କାଏ ସୁରୁ ନନି ଗାଧି ଗଲା ବେଲେ କାଏ, ଏ ଦେଖ ମଲକି ଗଲା ଅଟା, ମଲକି ଗଲା ଅଟା, ମଲକି ଗଲା ଅଟା କାଏ ଡାଲ ଖାଇବୁ। ବହୁତ ବଢ଼ିଆ ଭାବେ ଆମର ବୁଇମାନେ ଗାଉଛନ୍, ଆପଣମାନେ ତ ସମସ୍ତେ ଶୁଣୁଥିଲେ। ସବୁ ବଛର ଆମେ ଯେନ୍ ନୂଆଖାଇ ପାଳନ କରସୁଁ, ଗୋଟେ ମଚାନ ଉପରେ ଭେଟଘାଟ ହେଇଥିସି, ସବୁ ବଛର କେତେ ଉସତ ଆନନ୍ଦ ଥି ଉଷ୍ଣାକି ଥି ଆମେ ନୂଆଖାଇ ମନେଇଥିସୁଁ। ହେଲେ କୋଭିଡ଼ ଲାଗି ଆପଣମାନେ ଜାଣୁଥିବେ ଯେ ମଚାନ ଉପରେ ନାଇଁ ନାଚି ପାରିଲେ ଭିଲ୍ ଆମେ ନିଜେ ନିଜେ ବହୁତ ଉଷ୍ଣାକି ଥି ଆନନ୍ଦ ଥି ନୂଆଖାଇ ପରବ ମନେଇଥିସୁଁ। ସମ୍ବଲପୁରନୁ କ୍ୟାମେରାମ୍ୟାନ୍ ଅଜିତ କର ସାଙ୍ଗେ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।